ଅନେକ ଗ୍ରାମରେ ଇଷ୍ଟ ଦେବୀ ଭାବରେ ବିଭିନ୍ନ ଦେବାଦେବୀ ପୂଜା ପାଇଥାନ୍ତି। ଖାସ କରି ପଶ୍ଚିମ ଓଡ଼ିଶାର ସମସ୍ତ ଗ୍ରାମରେ ଜନବସତି ଆରମ୍ଭରୁ ଇଷ୍ଟ ଦେବତାଙ୍କ ସ୍ଥାପନା କରାଯାଇଥାଏ ଓ ବିଭିନ୍ନ ପର୍ବପର୍ବାଣି ସମୟରେ ପୂଜାପାଠ ମଧ୍ୟ କରାଯାଇଥାଏ। ତେବେ ଆଜି ନିଜ ଗ୍ରାମର ଇଷ୍ଟ ଦେବତାଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ପୁରୁଷଠୁ ମହିଳା ଯାଏ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଦେଉଙ୍ଗା ବ୍ଲକ ଅନ୍ତର୍ଗତ ହାତିସରା ଗ୍ରାମର କଥା। ଗ୍ରାମର ଇତିହାସକୁ ଯଦି ଲେଉଟାଇ ଦେଖିବା, ତେବେ ରାଜା ରାଜୁଡ଼ା ଶାସନ କାଳରୁ ବସିଥିବା ଏହି ଗ୍ରାମରେ ଶତାଧିକ ବର୍ଷରୁ ଇଷ୍ଟ ଦେବତା ଭାବରେ ଠାକୁର ଦେଉପୂଜା ପାଇଆସୁଛନ୍ତି। ଏଠି ନେତାଠୁ ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ମୁଣ୍ଡ ନୁଆଇ ପୂଜା ପାଠ କରି ଆଶୀର୍ବାଦ ମଧ୍ୟ ନେଉଛନ୍ତି। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଥିବା ଏହି ମନ୍ଦିର ବେଢ଼ାକୁ କାହାରି ନଜର ପଡ଼ୁନାହିଁ। ତମା ବକିଲ ହାତିସରା, ଆମର ଏଇ ଠାକୁର ମନ୍ଦିର ଏଇଟା ଛାତ ଭୁସୁଲି ଯାଉଛି, ପାଣି ଗଲୁଛି, କେତେ ସାଲୁ ହେଇଛି ଯେ ଆମେ କିହେ ନି ଜାନୁ। ଆଦେ ଆମେ ବି ମରବାକେ ହେଲୁନ, ଆମର ବି ପୁଅ ନାତି ଯେତେ ସୁତି ଅଛନ୍ତି ସେମାନେ ବି ତ କରିବେ ଏଇ ମନ୍ଦିରଟେ ହେଇଥିଲେ କିନି କର, ସମସ୍ତେ ତ ଗାଁ ମାଲ କରୁଛୁ, ସବୁ ଆଉଛନ୍, ଯେତେ ନେତା ଗୁତା ଯାଉଛନ୍ ଆଉଛନ୍, ନଡ଼ିଆ ଗୁଟେ ଚୁପି ଦଉଛନ୍, ହଁ କରିଦେମା, ହଁ ପଇସା ଦେଇଦେମା, ହଁ ଏନ୍ତା କର୍ମା ସେନ୍ତା କର୍ମା ବୋଲି ଦଉଛନ୍, ପଲେଇ ଯାଉଛନ୍, କିଏ ହେତ୍କେ ଭୋଟ୍ ସରିଗଲା ଆର୍ କିଏ କାହାକେ ନି ପଚାରାବାର୍ ନ। ସେଥିଲାଗି ଆମେ ଏଇଟା କହିମୁ ଇଚ୍ଛିନୁ ବେଲେ ସାବଧାନ କରିଥିମୁ କଥାକେ, ବେଲେ କିଛି କିଛି ଯଦି ଦୟା ଥିବା ବେଲେ ମୁଁ ଯଦି ଅନୁମତି କରିଦେମୁ ବୋଲିକରି ଆମେ ଏଇଟା ଚାହୁଁଛୁ। ମୋ ନାଁ ସୁରକାନ୍ତି ଚନ୍ଦନ, ମୁଇଁ ହାତିସରା ଗ୍ରାମବାସୀ, ହାତିସରା ଜିପି ରବି, ଏଇଟା ସମସ୍ତେ ହାତିସରା ବାସିନ୍ଦା। ଆମର ଏ ମାଆ ଠାକୁର ଦେବ ମନ୍ଦିର କେତେ ସାଲ ସୁ ହେଇଛେ ଆମେ କେହି ନି ଜାନ୍ବା, ସେଥିର୍ଲାଗି ହାତିସରା ମନ୍ଦିର ସବୁ ପୂଜାପାଠ ଇନେ ହଉଛେ, ଯେତେ ଦେ ଗଂସା ପାନ୍ ପଲଟା ସବୁ ହଉଛେ ମାଆ ଠାକୁର ଦେବ। ସେ ମନ୍ଦିର ଫାଟି ଯାଇଛେ, ବହୁତ ସାଲରୁ ହେଲାନ, ତାର କିଛୁ ନାଇଁନ, କୁଟକୁଟି ହେଇ ଫାଟିଗଲାନ, ତାର ଭିତରେ ପାନ୍ ପଶୁଛେ ଆର୍ ବହୁତ ଇଟା ଖଣ୍ଡ ଖଣ୍ଡ ତ ସବୁ ହେଇଗଲାନ, କିଛୁ ତାର ଆର୍ ନାଇଁନ, କୁକୁର ବି ଶୁଛେ ତାର ଭିତରେ। ଯେ ନେତାକୁ ତ ଯେ ଆସିଲେ ବି ତାହାକେ ଅଭିଯୋଗ କଲେ ଆମର କଥା କେହି ବି ନି ଶୁଣବା। ଆମେ ହେଉଛୁ ସବୁ SHG ମା ମାନେ, ଆମେ SHG ମା ମାନେ ବର୍ଷେ ହେଲା SHG ଗ୍ରୁପ୍ ଗୋଟେ ଗଢ଼ା ହେଇଛି, ତାହାକେ ସରକାର କୋଟି କୋଟି ଟଙ୍କା ଦେଉଛି, ଯେହେତୁ ଆମେ ଭୋଟ ଦେଉଛୁ, ମା ତ ଭୋଟ ଦେଇନି ଯିବା, ମା ଭୋଟ ନେଇ ଦେଉଛନ୍ ବୋଲିକିରି ମାଆର କଥା କେହି ସରକାର ବି ନି ଶୁଣୁଛି। ମା ଯଦି ବି ଭୋଟ ଦେଇଯାଇ ପାରୁଥୁତେ ତାଙ୍କର ହାତ ଗଢ଼ିଥିତା ସମସ୍ତେ ଶୁଣତେ, ଟୁଣ ଫୁଟୁଥୁତା କହି ପାରୁଥୁତେ ସମସ୍ତେ ଶୁଣତେ, ଯେନ୍ ନେତା ଆସୁ ଯେନ୍ ଗୁତା ଆସୁ ନଡ଼ିଆ ଗୋଟେ ଫଟେଇ ଦେଉଛନ୍, ଖାଲି ଜୁହାରଟେ କଲେ କାମ ସରିଯାଉଛି। ଆମେ ସମସ୍ତେ ଯାହାକି ଅଭିଯୋଗ କଲେ ବି ଆମର ଅଭିଯୋଗ କେହି ନି ଶୁଣବା। ପ୍ଲସ୍ ଆମର ଜିଲ୍ଲା ପରିଷଦକେ ଦୁଇଟା ଇଲେକ୍ସନରେ ଆମେ ଜିତାଲୁ ଏ ସବୁ କାମ କରିବା ଲାଗି, ସେ ବି କିଛୁ କାମ କଲେନି, ଆଜିକେ ତାଙ୍କର ଦୁଇ ଇଲେକ୍ସନ ସରିଯିବାକେ ହେଲାନ, କୌଣସି କାମ କଲେନି, ଖାଲି ଜାଣେ କହିଲେ କର୍ମା, ହଁ କର୍ମା, ପ୍ଲସ୍ ଯେତେ ରିପୋର୍ଟରମାନେ ଆଇଲେ ଆମେ ଆଣିକରି ରିପୋର୍ଟର ଉଠାଉଛୁ, ସେମାନଙ୍କେ ଟଙ୍କା ଦେଇକି ତାଙ୍କର ମୁହଁ ବନ୍ଦ କରି ଦେଇପାରୁଛନ୍ ଜିଲ୍ଲା ପରିଷଦ ଆମର, ଆର୍ ସବୁ ନେତାମାନେ ବି ବନ୍ଦ କରିପାରୁଛନ୍, ସେମାନଙ୍କେ ଟଙ୍କା ଦେଇକରି ସେମାନଙ୍କର ମୁହଁକେ ବନ୍ଦ କରେଇ ଦେଉଛନ୍, ସେମାନେ କୌଣସି ତିନି ବହରଉଛନ୍। ଲାଷ୍ଟ ଏଇଟା ଆଜି ଆପଣଙ୍କୁ କୁହା ହେଉଛି 12 ନମ୍ବର ଜୁନ୍ ସେ ସରପଞ୍ଚ ବି ବୋଲୁଛନ୍ କି ଯେ ଆମର କେଲଡ଼ା, ସେ ଆମର ହାତିସରା ଜିପିର ସରପଞ୍ଚ, ହଁ ବି ଦେଇଛେ 5 ଲକ୍ଷ ଟଙ୍କା, ସେ 5 ଲକ୍ଷ ଟଙ୍କା କେନେ ରହିଲା, କାହିଁ ଗଲା, କାଠେନେ ରହିଲା, ଆମେ ତ କିହେ ନାଇଁ ଜାନ୍ବାର, ଯେତେ ଅଛୁ ନା କିହେ କିହେ ନାଇଁ ଜାନ୍ବା, ଯଦି ବି ଆମେ ଜାଣିଛୁ ତୁ 5 ଲକ୍ଷ ଟଙ୍କା ଅଛି ବୋଲେ ଆଜି ଆପଣଙ୍କୁ ଡାକିକିରି ସବୁ କାମ ନି କରିଥିତୁ, ସେ ଖାଲି ତାଙ୍କର ମନ ଇଚ୍ଛା କହୁଛନ୍ତି ଆମେ କରିଦେଇଛୁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବ୍ଲକ ପ୍ରଶାସନଠୁ ନେଇ ନେତା ମନ୍ତ୍ରୀ ଯାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଗାମୀ ଦିନରେ ଏହି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ମନ୍ଦିରକୁ ପ୍ରଶାସନ କେଉଁଦିନ ନଜର ପକାଉଛି ତାକୁ ଦେଖିବାକୁ ବାକି ରହିଲା। ମୋ ନାଁ ପାହାନ୍ତ କୁଅ, ହାତିସରା ଆର୍ ହାତିସରା ଝାଙ୍କର ମୁଇଁ କେତେ ପିଢ଼ି ନ କରିଯାଉଛନ୍ ବି ଏ ମନ୍ଦିର କେତେ ଦିନ ହେଉଛି ମୁଁ ବି ନେଇ ଜାଣେ, ମୋର ବୁଆ ବି ନେଇ ଜାଣିଥିଲି, ମୋର ଅଜା ବି ନେଇ ଜାଣିଥିଲି, ତାର କେତେ ପିଢ଼ିରୁ ହେଇଛି। ଠାକୁରଦେବ ମନ୍ଦିର ଗ୍ରହପତି ଯେନ୍ଟା ବୋଲୁଛୁ, ଠାକୁରଦେବ ମନ୍ଦିର କାଣା ଘଟଣା କାଣା ହେଇଛି, ଘଟଣା ହେଇଛି ଏଇ ମନ୍ଦିରର ରକ୍ଷଣାବେକ୍ଷଣା ସରକାରର ଅନୁଦାନ ଯେଟା ଆସୁଛି ସେଇଟା ସରକାରର ଅନୁଦାନ ଏଇଠିରେ କାହିଁକି ନିଲାବାର ବାକି ଠାଙ୍କେ ଯାଉଛେ, ଆଉ ଏଇଟା ପହିଲେ କେତେ ଆପତ୍ତି ହେଉଛି କଲା ସତ୍ୱେ ବି ଏଟାକେ ଦୃଷ୍ଟିପାତ ନାଇଁ କର୍ବା, ସବୁ ନେତା ଗୁତା ଆନ କରି କାଗଜପତ୍ର କରି କରିଛୁ, ଅସୁବିଧା ହେଉଛେ ରକ୍ଷଣାବେକ୍ଷଣ, ଆରୁ ନୂଆ ମନ୍ଦିରଟେ ହେଲେ ତାର ସବୁ ଫାଟିଗଲାନ, କେନ୍ତା ଘର ପାଖରେ ହେଲେ କି ମନ୍ଦିରଟେ ହେଲେ ପୁଣି ପୀଠକେ ପୀଠ ରହିବା, ଆରୁ ଯେନ୍ ଆଉଛନ୍ ଯେ ଗାଁର ଯେତେ ଦେ ଗଂସା ପାନ୍ ପଲଟା ଯାହା କିଛି କରି ଇନ୍କି ଆଉଛୁ, ମାଆ ବହିଣମାନେ ଆଉଛନ୍, ଯେନ୍ ଫସୁଛେ ସେଇ ଛତ୍ ମୁଇଁ ଏକଲା ହେଲେ ତ ଯାଙ୍କର ଚଲିଯିବା କିଛି ନିଶି, ଯେତେ ମାଆ ବହିଣମାନେ ଆଉଛନ୍ ଇଏ ଛୁଆପୁତା ଧରିକିରି ସେବେଳକି ଯଦି ପଡ଼ିଗଲେ କେନ୍ତା ଅବସ୍ଥା ହେବା, ତାକେ ତତ୍ତ୍ୱ ଆଦାନ କର୍ବାର୍ ଲାଗି କି ଆମର ଗାଁରେ କି ସାମିଲ ହେଉଛନ୍, ସାମିଲ ଯଦି ହେଉଛନ୍ ଅଧା ଯାଉଛନ୍ ଅଧା ଯାଉଛନ୍ ଫାଲିକି, ତେଣୁକରି ମୁଇଁ ପ୍ରଶାସନକେ ଜଣଉଛେଁ ଯେ କେମିତି କରିକି ଯେନ୍ତା ହେବ ଆମର ଘର ଘର ବୋଲେ ଆମର ମନ୍ଦିର ଠିକ ସେଟା କଲେ ଆମେ ଉପକୃତ ହେବୁ।
ପାଟନାଗୁଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।